ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Nikita, junior consultant, cardiac emergency and ICU. ବହୁତ ସମୟରେ ଆମେ ଆମ ଏମର୍ଜେନ୍ସିରେ ପେସେଣ୍ଟସ୍ ଦେଖିଥାଉ, ଯେଉଁମାନେ ଅନକନସିୟସ୍ ହେଇକିନା ଲୋ ହାର୍ଟ ରେଟ୍ରେ ଆସିଥାନ୍ତି। ତ କମ୍ପ୍ଲିଟ୍ ହାର୍ଟ ବ୍ଲକର ଟ୍ରିଟମେଣ୍ଟ କ'ଣ, ଆମେ ଆଜି ପ୍ରଫେସର ଇନ୍ କାର୍ଡିଓଲୋଜି ଡକ୍ଟର ପାଞ୍ଚାନନ୍ଦ ସାହୁଙ୍କ ଠାରୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ। ଖୁବ୍ ସୁନ୍ଦର ପ୍ରଶ୍ନ। ଏମର୍ଜେନ୍ସିରେ ଯେଉଁ ପେସେଣ୍ଟ ଅନକନସିୟସ୍ ବା ଲୋ ହାର୍ଟ ରେଟ୍ରେ ପ୍ରେଜେଣ୍ଟ କରନ୍ତି, ସେଥିରେ କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ଥାଏ। ଆଉ କେତେ କେସ୍ରେ ଯେଉଁମାନେ ଅନକନସିୟସ୍ ହେଇଯାନ୍ତି, ଷ୍ଟୋକ୍ ଆଦାମ ହେଇକରି ପ୍ରେଜେଣ୍ଟ କରନ୍ତି। ଏଇଭଳି କେସ୍ରେ ପ୍ରଥମେ ପେସେଣ୍ଟକୁ ଟେମ୍ପୋରାରୀ, ଏମର୍ଜେନ୍ସିରେ ଟେମ୍ପୋରାରୀ ପେସମେକର ଦିଆଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ପେସେଣ୍ଟର ସବୁ ପରୀକ୍ଷା ନିରୀକ୍ଷା କରି କମ୍ପ୍ଲିଟ୍ ତାକୁ ପରମାନେଣ୍ଟ ପେସମେକର ଲଗାଯାଏ। ସାର୍, ପେସମେକର କିଛି ଟାଇପ୍ସ ଆସୁଛି କି ସାର୍ ତାର କିଛି, ନା ଗୋଟେ ଟାଇପ୍ ଅଫ ପେସମେକର ଆସେ ଆମର ସାର୍? ପେସମେକରର ଭେରାଇଟି ଅଛି। ଯେମିତି ପ୍ରଥମେ ତାକୁ ସିଙ୍ଗଲ ଚାମ୍ବର ଆଉ ଡବଲ ଚାମ୍ବର ପେସମେକର କୁହାଯାଏ। ସିଙ୍ଗଲ ଚାମ୍ବରରେ ଗୋଟିଏ ଲିଡ୍, ଯୋଉଟା ରାଇଟ୍ ଭେଣ୍ଟ୍ରିକଲ ଲଗାଯାଏ। ଡବଲ ଚାମ୍ବରରେ, ଯୋଉଟା କି ଫିଜିଓଲୋଜିକାଲ, ସେଥିରେ ରାଇଟ୍ ଭେଣ୍ଟ୍ରିକଲରେ ଗୋଟେ ଲିଡ୍ ଏବଂ ରାଇଟ୍ ଆଟ୍ରିୟମରେ ଆଉ ଗୋଟେ ଲିଡ୍ ରହେ। ତାହେଲେ ସେଇଟା ଫିଜିଓଲୋଜିକାଲ, ଯେମିତି ବଡିରେ ଫିଜିଓଲୋଜିକାଲି କାମ କରୁଛି ଆମର କଣ୍ଡକ୍ସନ ସିଷ୍ଟମ, ସେଇଭଳିଆ କାମ କରେ। ତା ବିଷୟରେ ଖାଲି ମୁଁ ଗୋଟେ କହି ରଖେ ଯେ ବଡିରେ ଆମର ଯୋଉ ପେସମେକର ଆମେ କହୁଛୁ, ନ୍ୟାଚୁରାଲ ପେସମେକର, ସେଟାକୁ ସାଇନସ୍ ନୋଡ୍, ସେଠୁ ଏଭି ନୋଡ୍ ଯାଇ, ତାପରେ ବଣ୍ଡଲ ବ୍ରାଞ୍ଚ ଦେଇ ସାରା ହାର୍ଟକୁ କଣ୍ଡକ୍ସନ କରେ। ସେଇ ଯଦି କଣ୍ଡକ୍ସନ ସିଷ୍ଟମରେ କିଛି ରୋଗ ହୁଏ, ତାହେଲେ ଆମର heart rate, complete heart block ହେଇ ହାର୍ଟ ରେଟ୍ କମିଯାଏ। ଯେଉଁ ସମୟରେ ବେଶୀ ହାର୍ଟ ରେଟ୍ କରାଯାଏ, ଯେମିତିକି 40 ତଳକୁ ଚାଲି ଆସେ, ସେଇ ସମୟରେ ଷ୍ଟ୍ରୋକ୍ ଆଦାମ ହେବା ଚାନ୍ସ ଥାଏ। କାହିଁକି? ବ୍ରେନ୍କୁ ବ୍ଲଡ୍ ସପ୍ଲାଏ କମିଯାଏ। ଯଦି ବ୍ରେନ୍କୁ ବ୍ଲଡ୍ ସପ୍ଲାଏ କମିଯାଏ, ଷ୍ଟ୍ରୋକ୍ ଆଦାମ ହେଇକରି ପେସେଣ୍ଟ ପ୍ରେଜେଣ୍ଟ କରନ୍ତି, ଅନକନସିୟସ୍ ହେଇଯାନ୍ତି, ତାଙ୍କୁ ଏପିଲେପ୍ସି କି ଫିଟ୍ ହେଲା ଭଳିଆ ଗୋଟେ ଫିଟ୍ ହେଇକି ପ୍ରେଜେଣ୍ଟ କରନ୍ତି। ତେବେ ଏଇ ଅବସ୍ଥାରେ ଲୋକକୁ ନେଇକରି ହଠାତ୍ ଟେମ୍ପୋରାରୀ ପେସମେକର ଏବଂ ପରେ ପରମାନେଣ୍ଟ ପେସମେକର ଦିଆଯାଇଥାଏ। ସାର୍, ପେସମେକର କିଛି କମ୍ପ୍ଲିକେସନ୍ସ ଥାଏ କି ସାର୍? ହଁ, ପେସମେକରର ଇମିଡିଏଟ୍ ଯାହା କମ୍ପ୍ଲିକେସନ, କିନ୍ତୁ ଲଙ୍ଗ ଟର୍ମରେ ଦୁଇଟା ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ ହୁଏ। ପେସମେକର ମିଡିଏଟେଡ୍ ଟାକିକାର୍ଡିଆ, ଯୋଉଟା କି ଏଣ୍ଡଲେସ୍ ଲୁପ୍ ଟାକିକାର୍ଡିଆ ବି କୁହାଯାଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ପେସମେକର ଇଣ୍ଡ୍ୟୁସ୍ଡ କାର୍ଡିଓମାୟୋପାଥି, ଯୋଉଟା କି ଆମେ ଯୋଉ ଲିଡ୍ ଲଗଉଛୁ ପେସିଂ ପାଇଁ, ସେଇଟା ଆରଭି ଲିଡ୍ ଲଗଉଛୁ। ଆରଭି ଆପେକ୍ସରେ ଗୋଟେ ଲିଡ୍ ଲଗଉଛୁ। ସେଇ ଆରଭି ଆପାଇକାଲ ଲିଡ୍ଟା ସିଙ୍ଗଲ ଚାମ୍ବର ହଉ ବା ଡବଲ ଚାମ୍ବର ହଉ, ସେଇଟା ତାର ଯୋଉ ପେସିଂ ଏଲବିବି ପ୍ୟାଟର୍ନ ସେଇଟା ହୁଏ। ଏଲବିବି ପ୍ୟାଟର୍ନ ଯୋଉଟା ହୁଏ, ରାଇଟ୍ ଭେଣ୍ଟ୍ରିକୁଲାର ଆପାଇକାଲ ପେସିଂ କଲେ, ସେଇଟା ହାର୍ଟର ଗୋଟେ ଡିସିନକ୍ରୋନି କରେ। ମାନେ ସିନକ୍ରୋନସ୍ କଣ୍ଟ୍ରାକ୍ସନ ନ ହେଇକିରି ଡିସିନକ୍ରୋନି ହୁଏ। ସେଇ ଡିସିନକ୍ରୋନି ଯୋଗୁଁ ପରେ କାର୍ଡିଓମାୟୋପାଥି, ହାର୍ଟର ପମ୍ପିଂ କମିଯାଏ ଏବଂ କାର୍ଡିଓମାୟୋପାଥି ଡେଭଲପ କରିବାର ଚାନ୍ସ ଥାଏ। ସାର୍, ଯୋଉ ପେସମେକର ଇଣ୍ଡ୍ୟୁସ୍ କାର୍ଡିଓମାୟୋପାଥି କହିଲେ, ତାର କିଛି ଟ୍ରିଟମେଣ୍ଟ ଅଛି କି ସାର୍? ପେସମେକର ଇଣ୍ଡ୍ୟୁସ୍ଡ କାର୍ଡିଓମାୟୋପାଥିର କାରଣ କହିଲି, ଯୋଉଟା କି ରାଇଟ୍ ଭେଣ୍ଟ୍ରିକୁଲାର ଲିଡ୍ ଏଲବିବି ପ୍ୟାଟର୍ନରେ ପେସ୍ କରେ, ତା ଦ୍ୱାରା ହାର୍ଟର ଗୋଟେ ଡିସିନକ୍ରୋନି ହୁଏ। ତା ଅର୍ଥ ସିନକ୍ରୋନସ୍ କଣ୍ଟ୍ରାକ୍ସନ ହୁଏନି। ଏଇ ଡିସିନକ୍ରୋନି ହେଲେ ଭବିଷ୍ୟତରେ ପେସେଣ୍ଟ ହାର୍ଟ ଫେଲିଓର ଡେଭଲପ କରେ। ହାର୍ଟର ପମ୍ପିଂ କମିଯାଏ, ଇଜେକ୍ସନ ଫ୍ରାକ୍ସନ କମି ଆସେ ଏବଂ ହାର୍ଟ ଫେଲିଓର ଡେଭଲପ କରେ। ଏଇ ହାର୍ଟ ଫେଲିଓର ଡେଭଲପ ଯଦି ଜଣା ପଡ଼ିଲା, ପେସେଣ୍ଟ ହାର୍ଟ ଫେଲିଓରରେ ପ୍ରେଜେଣ୍ଟ କରୁଛି ଏବଂ ତାର ଆଗରୁ ପେସମେକର ଅଛି, ପେସମେକର ଇଣ୍ଡ୍ୟୁସ୍ କାର୍ଡିଓମାୟୋପାଥି ସନ୍ଦେହ କରି ତାର ଚିକିତ୍ସା ପାଇଁ ଆମକୁ କଣ୍ଡକ୍ସନ ସିଷ୍ଟମ ପେସିଂ ଗୋଟେ କରିଲେ ସେଥିରେ ଚିକିତ୍ସା କରାଯାଇପାରେ। ଯୋଉଟା କି ବେଶୀ କମେଇଥିଲେ ଗୋଟେ ଆଗରୁ ଆମେ ସିଆରଟି ନେଇକରି ଚିକିତ୍ସା କରୁଥିଲୁ ହାର୍ଟ ଲୋ ହାର୍ଟ କଣ୍ଟ୍ରାକ୍ସନରେ ଏବଂ ଏବେ ଯୋଉଟା ନୂଆ 5 ବର୍ଷ ଭିତରେ କଣ୍ଡକ୍ସନ ସିଷ୍ଟମ ପେସିଂ ଆସିଛି, ସେଥିରେ ଲେଫ୍ଟ ବଣ୍ଡଲ ବ୍ରାଞ୍ଚ ଯୋଉଟା ରହିଛି, ଲେଫ୍ଟ ବଣ୍ଡଲ ଏରିଆ ପେସିଂ କରାଯାଏ। ତା ଦେହରେ ଇଣ୍ଟରଭେଣ୍ଟ୍ରିକୁଲାର ସେପ୍ଟମର ଡିପ୍ ନେଇ ଲେଫ୍ଟ ବଣ୍ଡଲ ବ୍ରାଞ୍ଚ ଏରିଆ ପେସିଂ କରିଲେ ନାରୋ କ୍ୟୁଆରଏସ୍ ମିଳେ ଏବଂ ଯୋଉ ହାର୍ଟର ସିନକ୍ରୋନି ଥାଏ, ଡିସିନକ୍ରୋନି ଥାଏ, ସେଇଟା ସିନକ୍ରୋନସ୍ ହେଇଯାଏ। ତେଣୁ ଏଇଟା ହଉଛି ମୂଳ ଇଏ ଯେ ଯଦି ହାର୍ଟ ଫେଲିଓରରେ ପ୍ରେଜେଣ୍ଟ କଲା, ତାହେଲେ କଣ୍ଡକ୍ସନ ସିଷ୍ଟମ ପେସିଂ କରି ସେଟାକୁ କରେକ୍ସନ କରାଯାଇପାରେ। କେତେକ କ୍ଷେତ୍ରରେ ସିଆରଟି, ଯୋଉଟା କି କରୋନାରୀ ସାଇନସରେ ଗୋଟେ ଲିଡ୍ ରଖାଯାଏ ଏବଂ ଲେଫ୍ଟ ବଣ୍ଡଲ ଏରିଆରେ ଗୋଟେ ଲିଡ୍ ରଖି, ତାହେଲେ ତାର ଯୋଉ ସିନକ୍ରୋନସ୍ କଣ୍ଟ୍ରାକ୍ସନଟାକୁ ଆହୁରି ବେଟର କରାଯାଇପାରେ। ସାର୍, ବହୁତ ସମୟରେ ଆମେ ଏମର୍ଜେନ୍ସିରେ ପାଉ ପେସେଣ୍ଟକୁ ପେସମେକର ଲାଗିଥିବ, ଲାଇକ୍ 10 ବର୍ଷ ହେଲା କି 5 ବର୍ଷ ହେଲା, ଫଲ୍ ହେଇକିନା ଆସିଥିବେ, ମୁଣ୍ଡ ମାଡ଼ କରିକି ଆସିଥିବେ, ଯୋଉଠିକି ଆମକୁ ଏମଆରଆଇ ର ଦରକାର ପଡେ। ତ ସାର୍, ସେଇ ପେସେଣ୍ଟ ମାନଙ୍କର ଆମେ ଏମଆରଆଇ କରିପାରିବା କି ନାହିଁ? ଖୁବ୍ ସୁନ୍ଦର କ୍ୱେଶ୍ଚିନ୍। ଯୋଉ ପେସେଣ୍ଟ ମାନେ ଆସନ୍ତି, ଆମର ଗୋଟିଏ ପେସମେକର ଲଗାଯାଏ ଯୋଉଟା କି ଏମଆରଆଇ କମ୍ପାଟେବୁଲ। ତେଣୁ ଯୋଉ ପେସମେକରଟା ଲଗା ହେଇଛି, ସେଟାକୁ ଦେଖିବାକୁ ପଡିବ ଯେ ସେଟା କେବେ ଲଗା ହେଇଥିଲା, whether ଏଟା MRI compatible pacemaker or MRI non compatible general pacemaker। ଯଦି ଏମଆରଆଇ କମ୍ପାଟେବୁଲ ହେଇଥିବ, ତାହେଲେ ଆମେ ଏମଆରଆଇ କରିପାରିବା। ତାର କିଛି ଇନିସିଆଲ ଖର୍ଚ୍ଚ ଅଧିକା ରୁହେ ଏମଆରଆଇ କମ୍ପାଟେବୁଲ ଲଗାଇବା ପାଇଁ। ଯଦି ଏମଆରଆଇ କମ୍ପାଟେବୁଲ ଲଗାଇବା, ତାହେଲେ ଆମେ କରିପାରିବା, ଏମଆରଆଇ କରିପାରିବା। ଏମଆରଆଇ କମ୍ପାଟେବୁଲ ନଥିଲେ ସିଟି ସ୍କାନ କରାଯାଇପାରେ, କିନ୍ତୁ ଏମଆରଆଇ କରିପାରିବନି। ସାର୍, ଆମେ ବହୁତ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଛୋଟ କ୍ୱେଶ୍ଚନ ଥାଏ କି ଆମେ ପେସ୍ ମେକର ଲଗେଇଛୁ, ଇଲେକ୍ଟ୍ରିକ ୟା ସୁଇଚ୍ ଟଚ୍ କରିବାନି କି ମୋବାଇଲ ଫୋନ ସେଇ ତାପରେ ରଖିବାନି। ତ ସାର୍, ସେଟା କେମିତି ଏଟା କଣ ପ୍ରୋବ୍ଲେମ? ଏଇଟା ଖୁବ୍ ସୁନ୍ଦର କ୍ୱେଶ୍ଚିନ୍। ଜେନେରାଲ ପବ୍ଲିକ, ସାଧାରଣ ଲୋକମାନଙ୍କ ମନରେ ଏଇ କ୍ୱେଶ୍ଚିନ୍ ସବୁବେଳେ ଆସେ ଯେ ଆମେ ପେସମେକର ଲଗାଇଲା ପରେ ଇଲେକ୍ଟ୍ରିକ ଛୁଇଁବ ନା ନାହିଁ, ଇଲେକ୍ଟ୍ରିକ ସୁଇଚ୍ ଅଫ୍ ଅନ୍ କରିବ ନା ନାହିଁ। ତେବେ ସେମିତି କୌଣସି ବାରଣ ନାହିଁ ଇଲେକ୍ଟ୍ରିକ ସୁଇଚ୍ ଅଫ୍ ଅନ୍ କରିବା ବା ଟଚ୍ କରିବା ପାଇଁ। ଜେନେରାଲ ଲୋକ, ସାଧାରଣ ଲୋକ ଯିଏ ପେସମେକର ନ ଲଗେଇଛି, ଯଦି କରେଣ୍ଟ ଲାଗିଲା ତାକୁ ଯୋଉ ପ୍ରକାର ଅସୁବିଧା, ଯାହାର ପେସମେକର ଲାଗିଛି ତାକୁ କରେଣ୍ଟ ଲାଗିଲେ ସେଇ ପ୍ରକାର ଏକା ଅସୁବିଧା ହବ। ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ ଯୋଉଟା ପଚାରିଲେ ଯେ ମୋବାଇଲ ଧରିବ ନା ନାହିଁ, ପ୍ରିଫରେବଲି ଯୋଉ ସାଇଡରେ ଆପଣ ପେସମେକର ଲଗେଇଛନ୍ତି, ସେଇ ଛାତିରେ ମୋବାଇଲ ରଖିବା ଠିକ ନୁହେଁ। ଜେନେରାଲ ପବ୍ଲିକ ଯେମିତି ଆମେ ମନା କରୁ ବି, ଛାତିରେ ସବୁବେଳେ ମୋବାଇଲ ରଖିବା ଉଚିତ ନୁହେଁ। ତେଣୁ ଯିଏ ପେସମେକର ଲଗେଇଛି, ପ୍ରିଫରେବଲି ଛାତି ପକେଟରେ ନ ରଖି ପ୍ୟାଣ୍ଟ ପକେଟ ଅନ୍ୟ ଜାଗାରେ ରଖିଲେ ଭଲ। Thank you sir, ଆମ ଦର୍ଶକ ମାନଙ୍କୁ ପେସ୍ ମେକର ବିଷୟରେ ସମୁଚିତ ଜ୍ଞାନ ଦେଇଥିବାରୁ। ନମସ୍କାର। ନମସ୍କାର।